बाबा कहीं बोले जाना बोल रहा है।
మృందావనమిహరేలాలకి పరాగవేంద్ర శ్రీరామకి మన సనాతన కథా అది ఛయారి గ్రామే ఏ పరిపాలని సాధు సంఘ ఉపస్థిత హవా గార గోటి సౌభాగ్య ఏం ఈ ఏరియార మధ్య గోటే బడ సౌభాగ్య ଯେଉଁ ସ୍ଥଳରେ ସନ୍ଥ ମହାତ୍ମାମାନେ ଉପସ୍ଥିତ ହୁଅନ୍ତି ସେହି ସ୍ଥଳକୁ କୁମ୍ଭମେଳା ବୋଲି ଶାସ୍ତ୍ର ପ୍ରମାଣ କରେ ତେଣୁ ଏତେ ସନ୍ଥ ମହାତ୍ମା ପଦାର୍ପଣ କରିବା ଦ୍ୱାରା ଏବଂ ମରମ ଦାସଙ୍କ ପ୍ରୟାସରେ ଏତେ ସନ୍ଥ ମହାତ୍ମା ଉପସ୍ଥିତ ହେବା ଦ୍ୱାରା ବଡ଼ ସୌଭାଗ୍ୟ ଏବଂ ମରମ ଦାସ ବି ମଧ୍ୟ ବହୁତ ସୌଭାଗ୍ୟବାନ ତେଣୁ ମୁଁ ଜଣେ ଅଧମ ପଶ୍ଚିମ ଓଡ଼ିଶା ବୈଷ୍ଣବ ସେବା ସଂଘର ଜଣେ ଦାସ ତ ବର୍ତ୍ତମାନ ଆମର ପଶ୍ଚିମ ଓଡ଼ିଶା ସନ୍ଥ ମହାତ୍ମାମାନଙ୍କର କିଛି ପରିଚୟ ଦେବାକୁ ଯାଉଛି ବୃନ୍ଦାବନ ବିହାରୀ सीताराम सीताराम जय हो जय जय सरकार की जय हो जय हो वृंदावन बिहारी लाल की ଆମର ପଶ୍ଚିମ ଓଡ଼ିଶା ବୈଷ୍ଣବ ସେବା ସଂଘର ସଭାପତି ପ୍ରାତଃସ୍ମରଣୀୟ ମହନ୍ତ ମହାରାଜୀ ଶ୍ରୀ ଶ୍ରୀ 108 ହୃଷିକେଶ ମହାରାଜୀ ସମ୍ବଲପୁର ଗୋପାଳଜୀ ମଠ ମଠାଧୀଶ ମହାରାଜାଙ୍କୁ ମୁଁ ଅନନ୍ତ କୋଟି ଦଣ୍ଡବତ ଶ୍ରୀଧାମ ପୁରୀ ବରଗଣ୍ଡି ବରଛତର ବରଛତା ମଠର ମହାମଣ୍ଡଳେଶ୍ୱର ମହାରାଜୀ କୁଶଳ କିଶୋର ଦାସ ମହାରାଜୀ ମୋ ପାଖରେ ବିରାଜମାନ ବନାରସ ଧାମରୁ ଆସିଥିଲେ।